ଏବେ ସାରା ଓଡ଼ିଶାରେ ଗୋଟେ ବିଜେଡ଼ି ବିରୁଦ୍ଧରେ ଏକ ଅତି ସୁସ୍ଥ ଏବଂ ଅତି ଜୋରଦାର ଜନମତ ଆମେ ଦେଖିବାକୁ ପାଉଛୁ, ବିଶେଷ ଭାବେ ଯୁବକମାନଙ୍କ ଭିତରେ। ଯେଉଁଭଳି ଭାବେ ବିଜୁ ଜନତା ଦଳ ଗଲା 25 ବର୍ଷ ଧରିକି ଓଡ଼ିଶାରେ ସମସ୍ତ କଳକାରଖାନାକୁ ଗୋଟିଏ ପରେ ଗୋଟିଏ ସରକାର ବନ୍ଦ କଲା। ସରକାରୀ ଚାକିରି ଯଦି ଆପଣ ଦେଖିବେ, ତାହେଲେ ଆଜି କେବଳ ଶିକ୍ଷକ ଅଧ୍ୟାପକ ଚାକିରି 44,000 ପୋଜିସନ୍ ଆଜି ଓଡ଼ିଶାରେ ଖାଲି ପଡ଼ିଛି। ସେମିତି ପୋଲିସ ବିଭାଗରେ କେବଳ କନେଷ୍ଟବଳ 1 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି। ଏଭଳି ଭାବେ ସରକାରୀ ବ୍ୟବସ୍ଥାର ସମସ୍ତ ଅନୁଷ୍ଠାନ ମାନଙ୍କରେ ପଦବୀ ଖାଲି ପଡ଼ିଛି, ଯେଉଁଠି ଓଡ଼ିଆ ଯୁବକଟିଏ ଆଜି ପାଠ ପଢ଼ି ସମସ୍ତ ଯୋଗ୍ୟତା ଥାଇ ଘରେ ବସିଛି। ଏବଂ ଅନ୍ୟ ପକ୍ଷରେ ସରକାରୀ ଚାକିରି ଯେଉଁ କେତୋଟି ବାହାରୁଛି, ସେଇ ଚାକିରି ଗୁଡ଼ିକ 15 ଲକ୍ଷ ଟଙ୍କା ଲେଖାଏଁ ନିଲାମ ହେଉଛି। ବୋଧେ ସାରା ଦେଶରେ ଏଇଭଳି ଅନ୍ୟ କୌଣସି ରାଜ୍ୟରେ ହେଉନଥିବ, ଯେଉଁ ରାଜ୍ୟରେ ସରକାରୀ ଚାକିରିର ରେଟ୍ ମୂଲ୍ୟ ଧାର୍ଯ୍ୟ କରାଯାଏ ବିକ୍ରି ହେବା ପାଇଁ। ଏବଂ ଅନ୍ୟ ପକ୍ଷରେ ଏଇ କଳ ମାନେ ପ୍ରାକୃତିକ ସଂସାଧନ, ଖଣିଜ ସମ୍ପଦ, ନଦୀ, ପାଣି, ଏଇ ସବୁର ମାନେ ପ୍ରାଚୁର୍ଯ୍ୟରେ ଭରା ଆମ ରାଜ୍ୟରେ ଆଜି ଯୁବକଟେ ଦାଦନ ଖଟିକି ଯିବା ପାଇଁ ବାଧ୍ୟ ହେବା ଏବଂ ଓଡ଼ିଶାରେ 4.5 କୋଟି ଜନସଂଖ୍ୟା ଭିତରୁ 1.5 କୋଟି ଆଜି ପ୍ରବାସୀ ଏବଂ କେବଳ ରୋଜଗାର ଏବଂ ପେଟ ପୋଷିବା ଆଶାରେ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି, ଏହାଠୁ ବଳି କଷ୍ଟ ଏବଂ ଦୁଃଖର ବିଷୟ କିଛି ନାହିଁ। ଏ ସରକାର ରୂପାନ୍ତରୀକରଣ ନାଁରେ କେବଳ ଆମ ସାଧାରଣ ମାନେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ଆସିଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିତ୍ୟ ନୈମିତ ଗୋଟେ ଜାଗରଣ ତିଆରି କରିବାର କାମ କରୁଛି। ଆଜି ଆମେ ଏଠି ଶେଷ ପର୍ଯ୍ୟାୟ ନିର୍ବାଚନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କ'ଣ ରୋଲ୍ ରହିବ, କେଉଁଭଳି ଭାବେ ଆମେ ବୁଥ୍ ମ୍ୟାନେଜମେଣ୍ଟ ଏବଂ ଭୋଟର ପରସେଣ୍ଟେଜ୍ ବଢ଼େଇବୁ ଏବଂ ଯେଉଁ ଲୋକମାନଙ୍କ ମନରେ ପ୍ରତିକ୍ରିୟା ଅଛି, ଆକ୍ରୋଶ ଅଛି ବିଜୁ ଜନତା ଦଳ ବିରୁଦ୍ଧରେ, ତାକୁ EVM voting ମେସିନ୍ରେ କେଉଁଭଳି ଭାବେ ରିଫ୍ଲେକ୍ଟ କରିବୁ, ତା ନେଇକି ଚର୍ଚ୍ଚା କରିବୁ। ଆପଣ ଦେଖୁଥିବେ ଯେ ଆଜି 45 ଡିଗ୍ରୀ 46 ଡିଗ୍ରୀ ଖରାରେ ମଧ୍ୟ ଆମ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଉତ୍ସାହର ସହିତ ଯେଉଁଭଳି ଭାବେ ବାଇକ୍ ରାଲି କଲେ, ଯେଉଁଭଳି ଭାବେ ଏତେ ଲମ୍ବା ବାଇକ୍ ରାଲି ହେଲା, ଏଇଟା ପରିଦୃଶ୍ୟତ କରାଉଛି ଯେ ସେମାନେ କୌଣସି ବି ପ୍ରତିକୂଳ ପରିସ୍ଥିତିରେ ଆଜି ଓଡ଼ିଶାରେ ପରିବର୍ତ୍ତନ ପାଇଁ ମାଲକାନଗିରିର ଯୁବକ ମଧ୍ୟ ପଛରେ ନାହିଁ।